ଆଜି ସକାଳେ କୋରାପୁଟଠାରେ କୋରାପୁଟ କିରିଙ୍ଗଦୁଲ ରାୟଗଡ଼ା ଟ୍ରେନ୍ ଲାଇନ୍ ପାଇଁ ଦୀର୍ଘ ବର୍ଷ ହେଲା ନିଜର ଜମି ଦେଇ ଲୋକାଲ ଲୋକଙ୍କର ବିଭିନ୍ନ ଦାବିକୁ ଜିଲ୍ଲା ପ୍ରଶାସନ ଅଣଦେଖା କରି ଓ ଗତକାଲି ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଆଜି ଜମିହରା ବିସ୍ଥାପିତ ସଂଘ କୋରାପୁଟଠାରେ ରେଳ ସେବା ବନ୍ଦ କରିବାକୁ ଉଦ୍ୟମ କରିବାକୁ ଯୋଜନା କରୁଥିବା ବେଳେ ମହିଳା ମହାବିଦ୍ୟାଳୟ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା ଓ ପରେ ସେମାନଙ୍କର ନେତୃତ୍ୱ ନେଉଥିବା ଜଳନ୍ଧର ଖିଲୋ ଏବଂ ଅନେକ ସାଥୀଙ୍କୁ ଗିରଫ କରିଥିଲା। କେବଳ ସେତିକି ନୁହେଁ, ଏମାନଙ୍କର ସହ ଆନ୍ଦୋଳନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ଗ୍ରହଣ କରିଥିଲା। 8 ପ୍ଲାଟୁନ୍ ଜିଲ୍ଲା ପୋଲିସ ଫୋର୍ସ, GRF 1 ପୋଲିସ ପ୍ଲାଟୁନ୍, ପୋଲିସ ପ୍ଲାଟୁନ୍ 2, CRPF ପୋଲିସ ଜିଲ୍ଲାର ବିଭିନ୍ନ ଥାନାର କିଛି ଥାନା ଅଧିକାରୀ କୋରାପୁଟ, SDPO ଟାଉନ ଥାନା ଅଧିକାରୀ, ରିଜର୍ଭ ପୋଲିସ ଓ 3 ଜଣ ଜିଲ୍ଲା ପ୍ରଶାସନର OS ଅଧିକାରୀ ନିୟୋଜିତ ହୋଇଥିଲେ। କୋରାପୁଟରୁ ଦେବାଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।